ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମନରେ ସବୁଦିନ ଲାଗି ରହିଥାଏ ଉତ୍କଣ୍ଠା। ପାହାଡ ଉପରେ ମାଙ୍କ ଦର୍ଶନର ଅନୁଭୂତି ଅନନ୍ୟ। ତାରା ତାରିଣୀଙ୍କ ସେହି ପାହାଡ ଶିଖରକୁ ଯିବାକୁ ସମସ୍ତଙ୍କ ମନରେ ମଧ୍ୟ ଭରପୁର ଇଚ୍ଛା, କାରଣ ମାଙ୍କ ମନ୍ଦିର ନୂଆ ରୂପ ପାଇବା ପରେ ପୀଠକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଉଛି। ମାଙ୍କୁ ଦର୍ଶନ କରିବାକୁ ତାରା ତାରିଣୀ ପାହାଡ ଉପରକୁ ଯିବାକୁ ବର୍ତ୍ତମାନ ସମୟରେ ମୁଖ୍ୟ ଆକର୍ଷଣ ଏବଂ କେନ୍ଦ୍ରବିନ୍ଦୁ ରୋପୱେ। ମାତ୍ର 60 ଟଙ୍କାରେ ଜଣେ ଭକ୍ତ 10 ମିନିଟ୍ ଭିତରେ ପାହାଡ ତଳୁ ଉପରକୁ ଯାଇପାରୁଛି। ଯିବା ଆସିବା ପାଇଁ ସବୁ ପ୍ରକାର ଏହି ରୋପୱେରେ ବ୍ୟବସ୍ଥା ହୋଇଛି। ଆଉ ମାଙ୍କୁ ଦର୍ଶନ କରିବାକୁ ରୋପୱେ ନିକଟରେ ଲୋକଙ୍କ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଉପରେ ଏବଂ ତଳେ ସମ୍ପୂର୍ଣ୍ଣ ସଦସ୍ୟଙ୍କ ସହ ନିରାପଦକୁ ଦୃଷ୍ଟି ଦିଆଯାଇଛି। ମାଙ୍କ ଦର୍ଶନ ସାଙ୍ଗକୁ ରୋପୱେରେ ମଧ୍ୟ ମଜା ନେଉଛନ୍ତି ପର୍ଯ୍ୟଟକଙ୍କ ସମେତ ଭକ୍ତଗଣ। ପାଞ୍ଚରେ ଉଠିକି ଆସିଛୁ, ବହୁତ ଥର ଆସିଛି ମୁଁ, ମୋର ମନେ ଅଛି। ତାପରେ ରାସ୍ତା ବି ତିଆରି ହେଲା 2009 ମସିହାରେ, ରାସ୍ତା ଚଉଡ଼ା ହେଲା। ଚଉଡ଼ା ରାସ୍ତାରେ ବହୁତ ଲୋକଙ୍କ ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ବହୁତ ସୁବିଧା ହୋଇପାରିଲା। ବର୍ତ୍ତମାନ ରୋପୱେର ବି ଯେଉଁ ସୁବିଧା ହୋଇଛି, ଯେଉଁଟା ତିରୁପତି ବାହାରେ ଏମିତି ଚାରିଆଡ଼େ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁଭଳିଆ ସୁବିଧା ରହିଛି, ଏଇଠି ମଧ୍ୟ ସେଭଳିଆ ସୁବିଧା ଆମର ହେଇପାରୁଛି। ପାଞ୍ଚ କ'ଣ ଆଗେ ବେଳେବେଳେ ବାଇକ୍ରେ ଆମେ ପଳାଉ ଉପରକୁ, ତାପରେ ପାଞ୍ଚରେ ବି ଚଳୁଛି, 1399 ପାଞ୍ଚରେ ବି ମୁଁ ବହୁତ ଥର ଯାଇଛି। ତାପରେ ଏ ଯେଉଁ ଲିଫ୍ଟ ହେଇଗଲାଠୁ ବହୁତ ସୁବିଧା ହେଇଗଲା, ଆଉ ଲୋକ ଟିକେ ଭିଡ଼ ହେଉଛନ୍ତି, ମାତ୍ର ଭଲ ଲାଗୁଛି ଯିବା ପାଇଁ। ସେଇଠି କଷ୍ଟ କ'ଣ, ଗୋଡ଼ ହାତ ଟିକେ ପିନ୍ଧା, ଗଲାବେଳକୁ କଷ୍ଟ ହେଉଛି, ଆସିଲା ବେଳକୁ କିଛି ନାହିଁ, ଗଡ଼ିଆ ମାନେ ଇଏ ଆସିଯାଉଛି। ଏବେ ଏଇଠି ଟିକେ ଜଗିବାକୁ ପଡ଼ୁଛି, ଟିକେ ଟାଇମ୍ ଲାଗୁଛି, ମାତ୍ର ଏବେ ଜଲ୍ଦି ପଳାଉଛୁ, 15 ମିନିଟ୍ ଲାଗୁଛି ଯିବା ଆସିବା। ପୂର୍ବରୁ ମାଙ୍କ ପୀଠକୁ ଯିବାକୁ ପାଦଚଲା ରାସ୍ତା ହିଁ ଏକମାତ୍ର ପ୍ରମୁଖ ରାସ୍ତା ଥିଲା। ଲୋକେ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରି ଫେରୁଥିଲେ। ଏହାକୁ ଦୃଷ୍ଟିରେ ରଖି ଉପରକୁ ଗାଡ଼ି ମୋଟର ଯିବାକୁ ପକ୍କା ସଡ଼କ ବ୍ୟବସ୍ଥା କରାଗଲା। ଯେଉଁ ରୋପୱେ ବ୍ୟବସ୍ଥା କରାଯାଇଥିଲା ତାହା ମଧ୍ୟ ଦୀର୍ଘମିଆଦୀ ନଥିଲା, ଆଉ କୋଭିଡ୍ ପରେ ତାହା ସମ୍ପୂର୍ଣ୍ଣ ବନ୍ଦ ଥିଲା। କିନ୍ତୁ ମନ୍ଦିର ପ୍ରତିଷ୍ଠା ପରେ ଏହି ରୋପୱେ ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଛି। जब स्टार्टिंग का टाइम में किसी को पता नहीं था कि यहाँ पे रोपवे चालू होता है, अन्य लोग जानी नहीं, तापर टिके टिके समस्त जान ले लेंगे कि रोपवे चालू अच्छी है। से लोग बहुत खुशी होती कि रोपवे जीवा भाई नेक्स्ट टाइम हमें आई अस्सी भी से भलो खुशी रे जाउचंती लोक कि हाँ रोपवे भलो सुविधा अच्छी। कॉस्ट एमती अच्छी 60 रुपीज 59 रुपीज टिकेट अच्छी, नॉर्मल टिकेट ଏଠି ଯିବା ଆସିବା ପାଇଁ ଏଠି। ଆଉ ଯଦି ଆପଣ ପାଉଚରେ ଯିବ ବସ୍ରେ ଯାଇପାରିବେ, ରିଟର୍ନ ଓହ୍ଲାଇବା ପାଇଁ 41 ରୁପିଜ୍ ଅଛି, ୱାନ୍ ସାଇଡ଼ ଅଛି। ଗମନାଗମନର ସୁବିଧା ପରେ ମା ତାରା ତାରିଣୀଙ୍କ ଦର୍ଶନ ସହଜରେ କରି ଆନନ୍ଦ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାଗଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।